नमस्कार। ମୁଁ ଆଜି କିଛି ମନ୍ତ୍ର ବିଷୟରେ କହିବି। ମନ୍ତ୍ର କ'ଣ, ମନ୍ତ୍ରର ମାନେ ଉପକାରିତା କ'ଣ, ମୁଁ ସେ ବାବଦରେ ଆଜି କିଛି କହିବି। ମନ୍ତ୍ର ଯଦି ଆମେ ପ୍ରତ୍ୟେକ ଦିନ କିଛି ଅଭ୍ୟାସ କରିବା, ମନ୍ତ୍ର ହେଉ, ଶ୍ଲୋକ ହେଉ କିମ୍ବା ପ୍ରାର୍ଥନା ହେଉ, ଆମେ ଯଦି ଅଭ୍ୟାସ କରିବା ଏସବୁ, ଧୀରେ ଧୀରେ ଆମର ମାନସିକ ସ୍ଥିତି ଠିକ୍ ରହିବ। ମନ୍ତ୍ର ଦ୍ୱାରା ମନର ଶୁଦ୍ଧିକରଣ ହୋଇପାରିବ। ଆମେ ସାଧାରଣତଃ ଘରେ ପିଲାମାନଙ୍କୁ କେହି କେହି ଅଭ୍ୟାସ ବି କରାଇଥାନ୍ତି। ଆଉ ତ ଏଇ ଅଭ୍ୟାସ ମାଧ୍ୟମରେ ମାନସିକ ସ୍ଥିତିକି ଆମେ ଠିକ୍ ରଖିପାରିବା। ଗୋଟେ ସାଧାରଣ ମନ୍ତ୍ର କହୁଛି। ମନ୍ତ୍ରର ପୂର୍ବରୁ ଓମକାର ଲାଗେ। ଓମ୍ କହିଲେ ଆମର କ'ଣ ଉପକାର ହେବ? ଓମ୍ ସୃଷ୍ଟି ହେଇଛି ଅ ଉ ମ। ଅ ଉ ମର ମିଶ୍ରଣରେ ଓମକାର ସୃଷ୍ଟି ହେଇଛି। ଓମ୍ ଧ୍ୱନି ଯେତେବେଳେ ସୃଷ୍ଟି ହୁଏ, ଅ କହିଲେ ନାଭି କେନ୍ଦ୍ରରେ ମଣିପୁର ଚକ୍ର ସେଠି ଅଛି, ସେ ସକ୍ରିୟ ହୋଇଯିବ। ଉ କହିଲେ ହୃଦୟ ଚକ୍ର ବା ଅନାହତ ଚକ୍ର, ମ କହିଲେ ଆଜ୍ଞା ଚକ୍ର। ତିନୋଟି ସ୍ଥାନ ଉପରେ ପ୍ରଭାବ, ତିନୋଟି ଅଙ୍ଗ ଉପରେ ପ୍ରଭାବ ପଡ଼ିବ। ଫଳରେ କି ଆମର ସ୍ନାୟୁ ସଂସ୍ଥାନ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ। ମୁଁ ଓମକାର ଉଚ୍ଚାରଣ କରିକି ଦେଖାଉଛି ଏବେ। ଧୀରେ ଧୀରେ ଶ୍ୱାସ ନେବା, ତଳିପେଟ ଫୁଲିବ, ଛାତି ଫୁଲିବ, ତାପରେ ତ ଓମକାର କରିସାରିଲା ପରେ ଆମେ ଯେକୌଣସି ମନ୍ତ୍ର ଆମେ କରିପାରିବା ବା ପ୍ରାର୍ଥନା ବା ଶ୍ଲୋକ ମାନେ କହିପାରିବା ଆମେ। ତ ମୁଁ ବର୍ତ୍ତମାନ ଯୋଗାସନର ମନ୍ତ୍ର ଗୋଟେ କହୁଛି ଆପଣଙ୍କୁ। ଯୋଗାସନ ମନ୍ତ୍ର, ନମସ୍କାର ସ୍ଥିତିରେ ରହିବା। ଯୋଗେନ ଚିତ୍ତସ୍ୟ ପଦେନ ବାଚಂ ମଲଂ ଶରୀରସ୍ୟ ଚ वैद्यकेन योपाकरोतं प्रवरं मुनीनां पतञ्जलिं प्राञ्जलिरानतोऽस्मि। ଏହାର ଅର୍ଥ ହେଉଛି ପତଞ୍ଜଳି ଯୋଗର ମାନେ ପ୍ରଥମ ଯେଉଁ ସିଡ୍ୟୁଲ୍ କରିକି ଆମ ପାଖରେ ବିଧିବଦ୍ଧ ଭାବରେ ପହଞ୍ଚାଇଲେ। ତା ପୂର୍ବରୁ ତ ଆମର ଭଗବାନ ଶିବଶଙ୍କର ଥିଲେ, ତାପରେ ଗୋରକ୍ଷ ଋଷି, ବିଭିନ୍ନ ଏମିତି ବହୁତ ଅଛନ୍ତି। ତ ପତଞ୍ଜଳି ଯେହେତୁ ଆମ ପାଖରେ ସର୍ବସାଧାରଣ କରାଇଲେ, ତା ପୂର୍ବରୁ ମଧ୍ୟ ଥିଲା। ଯୋଗ ଗୁରୁ ଶିଷ୍ୟ ପରମ୍ପରା ଭିତରେ ସୀମିତ ଥିଲା, କିନ୍ତୁ ପତଞ୍ଜଳି ଆସିକି ଚାରିଆଡ଼େ ପ୍ରଚାର ପ୍ରସାର ମାନେ ଯେହେତୁ ତାକୁ ଯୋଗ ଦର୍ଶନ ଲେଖିଲେ, ତା ଭିତରେ ବିଧିବଦ୍ଧ ଭାବରେ ଇଏ କଲେ। ତ ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କଲେ, ଯୋଗାସନ ମନ୍ତ୍ର, ପତଞ୍ଜଳିଙ୍କୁ ମାନେ ଯେମିତି ବ୍ୟାକରଣ ଦ୍ୱାରା ଭାଷାରେ ଶୁଦ୍ଧିକରଣ କରାଯାଇପାରେ, ଆଉ ଆୟୁର୍ବେଦ ଦ୍ୱାରା ଶରୀରର ଶୁଦ୍ଧିକରଣ କରାଯାଇପାରେ, ସେମିତି ଯୋଗ ଅଭ୍ୟାସ ଦ୍ୱାରା ମନର ସ୍ଥିତିକୁ
शुद्धिकरण କରାଯାଇପାରିବ। ସେଥିପାଇଁ हे ऋषि श्रेष्ठ ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ପ୍ରଣାମ କରୁଛି। ଏଗଲା ଯୋଗାସନ ମନ୍ତ୍ର। ଆଉ ଗୋଟେ ପ୍ରାଣାୟାମ ମନ୍ତ୍ର ଅଛି। ପ୍ରାଣାୟାମ ମନ୍ତ୍ର ଆମେ ମଧ୍ୟ କରିପାରିବା। ତ ପ୍ରାଣାୟାମ କରିବା ପୂର୍ବରୁ ଆମେ ପ୍ରାଣାୟାମ ମନ୍ତ୍ର କରିପାରିବା। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ ମନ୍ତ୍ର ବା ପ୍ରାର୍ଥନା ଉଚ୍ଚାରଣ ଆମେ କରିପାରିବା। ଆଉ ତାକୁ ଧୀରେ ଧୀରେ ଅଭ୍ୟାସ କରାଇଲେ ଆମର ମାନସିକ ସ୍ଥିତି ଠିକ୍ ରହିବ। ଆଉ ଧନ୍ୟବାଦ। ଏହା ଥିଲା ମୋର ମାନେ ପ୍ରାର୍ଥନା ବା ମନ୍ତ୍ରର ବିଷୟରେ କହିଲି। ଆପଣମାନେ ଶୁଣନ୍ତୁ ଆଉ ଅଭ୍ୟାସ ମଧ୍ୟ କରନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର।